जो 88 रे लालपान बीबी, लालपान बीबी रे आम महेश देख लु गोटे अलग मान रूप ईटा से जो चरित्र एक्शन एक्शन से जो चरित्रटा से समसामयिक ओडिया ये ठीक आगुआ नाला निश्चित सब कथा आगे आगे रही लोक आसवे मुझे जहाँ करें फिल्म ताको गोटे मेजर क्वांटिटी होगली व्वेन यू आर नॉट ए मेजर क्वांटिटी पीपल वेट फॉर सीइंग समथिंग न्यू एंड डिफरेंट ताहले मु मोर जो ऑडियंस अच्छे बरकरार रखिपर बढ़े भी पारि बांधि भी रखिपर बढ़े भी पार ये आम जो पताकम पोछता से आपको दुखीराम स्वाई मान दुखीराम स्वाई साहय करते ढेंकानाळ भाषा शिखापी ना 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 दुखीराम स्वाई आम जिते शेष श्रावण बेल मो सा रोते से बहुत मजा करते आमर जिते लीन पीरियड रुए मत कमेडी बहुत सी करती बहुत एक्सपीरियंस मेन कमेडी हूँ सब ढेकान से भाषा कहपर तर मोर आम से भाषा कथबार्ता हो वर्ष वर्ष धरिक से भाषा कथबार्ता हो तेणु मु मोर से जो भाषाटा मुझे सागर कथबार्ता है मोर अभ्यास होता जीवंता भी तभी गोटे मानते ट्रेंड सेटर गोटे अलग प्रकार फिल्म जीवंता भूत कौन सर गोटे कमिटमेंट रु आसला माने ये प्रति ना जस्ट आपणकर आर्टिस्टिक आर्टिस्टिक टैलेंट रो गोटे मैनिफेस्टेशन से आर्टिस्टिक टैलेंट रो गोटे मैनिफेस्टेशन डेफिनेटली कि गोटे कमिटमेंट रु आसला सोशल कमिटमेंट मैंने कौन डोंगरिया सेमाने रहंती पहाड़ उपरे 26 डिग्री रु तळकु जदि हैला तापमान से बंची पारिबेनी जो बंची पारिबेनी 26 डिग्री रु बेसी हैले से बंची पारिबेनी तेणु 26 रु कम हैले जेते से रही पारिबे तेणु से नियमगिरी पहाड़ रोते नियमगिरी पहाड़ जिते बाहर जिते खाली आलुमिनियम ही आलुमिनियम अच्छी डेवलपमेंट चलती आलुमिनियम खोला हम से मना कले कले ना आम एठ छाड़ी जीवन भी किसी लोक साहय कले जो मैंने आसिक स्टेट गवर्नमेंट को से कहले स्टेट गवर्नमेंट किसी कले मैंने कोर्ट को गले कोर्ट को गले कोर्ट जाए कि लास्ट सुप्रीम कोर्ट को गले सुप्रीम कोर्ट मना करदे कहले ना खोला हम से मैंने एग्जीक्यूटिव लेजिस्लेटिव आउ जुडिशियरी तीन टा जगार से फेल हो गला परे मुझे तो जान ली एक समस्त कहते हैं ये गोटे बहुत पावरफुल मीडिया फिल्म मीडिया टा तो लेट अस ट्राई जो ये तीन टा चली गला नेक्स्ट हूँ फोर्थ हूँ ये मीडिया तो मुझे ट्राई करे मुझे ट्राई कली फिल्म हला एवं अवार्ड तो जहाँ पाइली किंतु से मोर फिल्म देखिकी जो लंडन जी क्रिश्चियन तंकर मेन थिले सी पैसा लगे थिले जो कंपनी ताकू खोलिबो तापर लगे थिले देख सारा पर कहली दिस इज द सिचुएशन आई वोंट पे मनी फॉर दिस से पैसा उड कर देले एटा अपन जीवन को जते सफलता पाइछन ता भीतर बड़ सफलता ना सबुठार बड़ सफलता माने आई कुड फील आई वाज टॉकिंग आई वाज आई हैव हर्ड मु समस्त शुणी एट बहुत पावरफुल मीडिया कि फील कल यस दिस इज अ पावरफुल मीडिया इट हाज टू बी यूटिलाइज प्रॉपरली जिते तापर गली मु डोंगरिया मुह देखिली हस हस मुह देखिली खेल देखिली मु खाली मु भाव थाए प्रभु एम तो जानना मुझे कौन कर जानी एम मु कौन कर तेनाली मत मो साटिस्फेक्शन या आठ बड़ आवार्ड मत कि मिले जदि ऑल ओवर वर्ल्ड डिफरेंट जगह मत आवार्ड मिलला थुकुल शेष फिल्म प्रसन्न हटात फिल्म कर बंद कहीं ना ना शेष फिल्म नुह से मैं लास्ट फिल्म जे फिल्म इंडस्ट्री टोटल ओडिया फिल्म इंडस्ट्री से नष्ट हो गला कहीं कि प्रड्यूसर ना जो प्रोड्यूसर अच्छा से माने स्क्रिप्ट रे
ସ୍କ୍ରିପ୍ଟ ଦେଖିକିରି ଫିଲ୍ମ ଦେଖିପାରନ୍ତି ନାହିଁ। ତାଙ୍କୁ ଫିଲ୍ମ ଦରକାର ଦେଖିବା ପାଇଁ କି କ'ଣ ଫିଲ୍ମ ସେମାନେ ବନାଉଛନ୍ତି। ତ ତେଣୁ ଗୋଟେ ଫିଲ୍ମ ଯେଉଁଟା ବନିଛି ତାକୁ ଆଣି ଦେଖେଇଲେ ସିଏ ଜାଣିଛନ୍ତି ହଁ ଏଇ ଫିଲ୍ମ ନାହିଁ ଆଉଟିଆ ଦେଖେଇଲେ ଆମେ ଚାରିଟା ପାଞ୍ଚଟା ଦେଖିସାରିଲା ପରେ ମୁଁ ଏଇଟା ବନେଇବି ଆଉ ମୁଁ ଚାରିଟା ପାଞ୍ଚଟା ଫିଲ୍ମ ବନେଇ ସାରିକି ତାପରେ ତାଙ୍କୁ ପକାଇକି ଯିବି ଆଉ ତ ମୁଁ ଯାଇପାରିବି ନାହିଁ। ଆଚ୍ଛା ଯଦି ନ ଗଲି ତାପରେ କ'ଣ ହେଲା ତାପରେ କ'ଣ ହେଲା କ'ଣ ହେଲା ଏଇଆ ଯେ ଲୋକମାନେ ଯେଉଁ ସେକ୍ସ ଯେଉଁ ଇଏ ଯାହାକୁ ଆମେ ଲୋକ ଗ୍ରହଣ କରିପାରନ୍ତିନି ବର୍ଷ ବର୍ଷ ଧରିକିରି ମାଟି ଗନ୍ଧ ନଥିବା ଫିଲ୍ମ ଲୋକ ଦେଖିକିରି ଲୋକ ବିତସ୍ପୃହ ହେଇଗଲାଣି। ଦେ ଆର୍ ନଟ୍ କମିଂ ଟୁ ହଲ୍ରେ ସେମିତି ବିଜନେସ୍ ବି ହେଉନାହିଁ। ତେଣୁ କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବଢ଼ିଗଲାଣି ଏକ୍ସ ଆମାଉଣ୍ଟ ହେଲାଣି ଏକ୍ସ ପ୍ଲସ୍ ଏ ବି ସି ଯାହା ହେଲେ ବି ଚଳିବ ମୋତେ ଫିଲ୍ମ ବନିବ କିନ୍ତୁ ସବୁବେଳେ ଏକ୍ସ ମାଇନସ୍ ଏ ଏକ୍ସ ମାଇନସ୍ ବି ଏକ୍ସ ମାଇନସ୍ ସି ଏକ୍ସ ମାଇନସ୍ ଡି ଆମ ବେଳେ ଯେତେବେଳେ ଆମେ ଫିଲ୍ମ ବନାଉଥିଲେ ତ କଥାବାର୍ତ୍ତା ହେଉଥିଲା ଅନ୍ୟ ଯିଏ ଫିଲ୍ମ ବନାଉଥିଲା ଭାଇ ତୁମର କେତେ ପ୍ଲସ୍ ହେଲା ସେ କ'ଣ ମୋର ଡବ୍ଲିଂ ହେଇଗଲା କି ମୋର 20 ପ୍ଲସ୍ ହେଲା ମାନେ 20 ଲକ୍ଷ ପ୍ଲସ୍ ହେଲା କିନ୍ତୁ ମୁଁ ଯେଉଁ 2008 ମସିହାରେ ବନେଇଲି ସେତେବେଳେ 2008 ମସିହା 2012 ସେଇଟା 2012 ସେଇଟା 2012 ଥୁକୁଲ ସେ 2012 ମସିହାରେ ଲୋକ କଥାବାର୍ତ୍ତା ହେଉଛନ୍ତି ଆରେ ତୁ କେତେ କ'ଣ ତୁ କେତେ ତ ଲସ୍ ହେଲା ନା ମୋର ଜମା 30 ଲସ୍ ହେଲା ତା'ର ଛାଟିଏ ଯାଇଛି ମାନେ ମୂଳ କଥା ହେଉଛି ସେ ଲସ୍ଟା ହେବା ହିଁ ହେବା ହେଲା ତେଣୁ ଇକୋନୋମିକ୍ ଭାଏବିଲିଟି ନଥିଲା ସେସ୍ ହେଇଯାଇଥିଲା ଯେଉଁ ଇକୋନୋମିକ୍ ଭାଇବିଲିଟି ମୁଁ ତିଆରି କରି ଆସିଥିଲି ବହୁ କଷ୍ଟ କରିକି ସେ ଇକୋନୋମିକ୍ ଭାଇବିଲିଟିକୁ ନଷ୍ଟ କରିଦେଇଥିଲେ ତେଣୁ ବର୍ତ୍ତମାନ ଫିଲ୍ମ କରିବା ଠିକ୍ ନଥିଲା ତେଣୁ ଆଇ ୱେଟେଡ଼ କି ଏଇ ଯେଉଁ ମଲ୍ଟିପ୍ଲେକ୍ସେସ୍ ଏ ସିଏ ସବୁ ଯେତେବେଳେ ହେବ ସେତେବେଳେ ୱି କ୍ୟାନ୍ ଏଗେନ୍ ହାଭ୍ ଆୱାର ଅଡ଼ିଏନ୍ସ ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ ମୁଁ ତାକୁ ହିଁ ଅପେକ୍ଷା କରିକି ଅଟକି ରହିଛି। ପ୍ରାୟ ଏବେ ମଲ୍ଟିପ୍ଲେକ୍ସେସ୍ ଗୁଡ଼ାକ ଅବଶ୍ୟ କରୋନା ସମୟଟା ବି ମଝିରେ ହେଲା ଡେଫିନେଟଲି ମୋର ତ ନିଜେ ମୁଁ ଛାଡ଼ି ଦେଇପାରିବି କି ମୁଁ ତ ଛାଡ଼ିପାରିବିନି ନା ମୋ ଦେହ ଖରାପ ଥିଲା ବୋଲି ମୋତେ ସାଲାଇନ୍ ଦିଆହେଉଥିଲା କିନ୍ତୁ ମୋ ତ ଦେହ ଭଲ ହେଇଗଲାଣି ମୁଁ ବର୍ତ୍ତମାନ ଭାତ ମାଂସ ଖାଇପାରିବି ମୋ ଯେଉଁଟା ଖୁସି ଲାଗେ ମୁଁ ଖାଇପାରିବି। ସାର୍ ଆଉ ଗୋଟେ କଥା ଯେଉଁଟା ମୁଁ ଦର୍ଶକଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି ବା ଆମ ପିଢ଼ି ମାନେ ମୁଁ 80 ମସିହା ପରେ ଜନ୍ମ ହୋଇଥିବା ଲୋକମାନଙ୍କର କଥା କହୁଛି ଯେ ବହୁ ସମୟରେ କମ୍ପ୍ଲେନ୍ ହୁଏ ଯେ ଓଡ଼ିଆ ପାଣି ପବନ ମାଟିର ବାସ୍ନା ନାହିଁ ଓଡ଼ିଆ ଫିଲ୍ମରେ ବା କାହାଣୀର ଗୁରୁତ୍ୱ ରହୁନାହିଁ ତ ସାର୍ ଲାଷ୍ଟ 40 ବର୍ଷ ଭିତରେ 80 ମସିହାର ଓଡ଼ିଆ ଯାହା ଓଡ଼ିଶା ଯାହା ଥିଲା 2020ର ଓଡ଼ିଶା ତ ସେଇଆ ନୁହେଁ। ଆମେ ଯଦି ଓଡ଼ିଆ କାହାଣୀର ବା ଓଡ଼ିଆ ବାସ୍ନାର ମାନେ କ'ଣ ଖାଲି ଗୋଟେ ଶଗଡ଼ ଚକ ଥୁଆ ହେଇଥିବ ଗୋଟେ ପୋଛା ମାଟି ଲିପା ପୋଛା ହେଇଥିବା କାନ୍ଥ ଗୋଟେ ଥିବ ଏଇଆ ହିଁ ଓଡ଼ିଆ କାହାଣୀ ନା ନା ସେ କଥା ନୁହଁ ଇଏ ବର୍ତ୍ତମାନ ଓଡ଼ିଆ କାହାଣୀ ହେଉଛି ଏଇଆ ଯେ ମୋ ପୁଅକୁ ବହୁତ କଷ୍ଟ କରିକି ମୁଁ ଇଞ୍ଜିନିୟର କରିଛି ମୁଁ ଇଞ୍ଜିନିୟର ସିଏ ତାଙ୍କର ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ ସେଠି ପୁଅ ଆଉ ତା ସ୍ତ୍ରୀ ସେମାନେ ଆମେରିକାରେ ଅଛନ୍ତି ଏବଂ ଆମକୁ ଦିନବେଳେ ମୁଁ ମୋ ସ୍ତ୍ରୀ ପାଖକୁ ମୋ ପିଲାମାନେ ଆସିପାରୁନାହାନ୍ତି ଏବଂ ଯେଉଁଦିନ ପୁଅ ଡକେଇଛି କହୁଛି ମା ତୁ ଆଉ ତତେ ନ ନ ଆସିଲେ ହେବନି ତାର ଖୁସିରେ ଫାଟି ପଡ଼ୁଛନ୍ତି ଯେ ଆମ ପୁଅ ଡାକିଛି ଆମେ ଦୁଇ ଜଣ ଯିବୁ ନା ସେଠୁ ବାପ କହୁଛି ନା ମୁଁ କାହିଁକି ଯିବି ତୁମକୁ ଡାକି ତୁମେ ଯାଅ ନା ତମେ ସେ ଯାଇଛି କ'ଣ ପାଇଁ ଯାଇଛି ନା ତାଙ୍କର ଯେଉଁ ପ୍ରେଗନାଣ୍ଟ ହେଇଛି ତା ସ୍ତ୍ରୀ ତା'ର 6 ମାସ ଦେଖିବା ପାଇଁ ତେଣୁ ମୂଳ କଥା ହେଉଛି ଯେତେବେଳେ 6 ମାସ ହେଇଯାଉଛି ସେତେବେଳେ ସେ କହୁଛି ଯେ ମୋତେ ଟିକେ ନାକୁ ଛାଡ଼ି ଦିଅ ସେ ଯେତେବେଳେ ଫେରିଛି ସେ କହୁଛି କ'ଣ ତମେ ପଳେଇ ଆସିଲେ କେମିତି ଲାଗିଲା ତୁମକୁ ସେଠୁ ସେ କହିଲା ଯେ ମୋର ସବୁଦିନ ତୁମ କଥା ମନେ ପଡ଼ୁଥିଲା ଏଇଟା ହେଉଛି ଆଜିକା ଷ୍ଟୋରି ଏଇଟା ଆଜିକା ଷ୍ଟୋରି କିଏ ମନା କରୁଛି ଆମେ କ'ଣ କହୁଛୁ ଯେ ଚାଲ ଗୋବର ଲିପା ଲିପା ଇଏ କରିବା କାହାଣୀ କାହିଁ କାହାଣୀ କରେ କିନ୍ତୁ ଏ କଥା ଯେତେବେଳେ ମୁଁ ଲେଖିବି ଆପଣ ପ୍ରଡ୍ୟୁସର ଆପଣଙ୍କୁ ଫିଲ୍ମ ଦେଖା ଗଲେ ତ ଆପଣ ଫିଲ୍ମ ବନେଇବେ ନା ଆପଣ ତ ଦେଖାଯାଉନି ଫିଲ୍ମ ପ୍ରଶାନ୍ତ ବାବୁ ଆପଣ ତ ବହୁତ ବଡ଼ ଲୋକ ଆମର ସତ କିନ୍ତୁ କଥା ହେଉଛି କ'ଣ କି ଫିଲ୍ମଟା କେମିତି କ'ଣ ହେବ ମାନେ ମୁଁ ଦେଖିପାରୁନି
ମୁଁ କାହିଁକି କହିବି ସେମିତିଆ ଲୋକ ପାଖକୁ ଯିବି କାହିଁକି ତାକୁ କାହାଣୀ ଶୁଣେଇବି କାହିଁକି ମୋର ବି ତ ସ୍ୱାଭିମାନ ଅଛି ନା ତେଣୁ ମୁଁ ଦେଖିବି ଯେତେବେଳେ ଇକୋନୋମିକ୍ ଭାଇବିଲିଟି ହେବ ମୁଁ ନିଜେ ବନେଇବି ଦ୍ୟାଟ୍ ଇଜ୍ ଇଟ୍ ତ ସାର୍ ଯେଉଁ ସୋଲେ ପଡ଼ୁଥିବା ସମୟରେ ଆମର ସୋଲେ ରିଲିଜ୍କୁ ଆପଣ ଟକ୍କର ଦେଇକି ସେ ସମୟରେ ସ୍ୱପ୍ନ ସୌଦାଗର ସଂଳାପର ପାଖାପାଖି 137,000 କ୍ୟାସେଟ୍ ଆପଣ ତିଆରି କରିଥିଲେ ତ 2,50,000 2,50,000 କ୍ୟାସେଟ୍ ତ ପ୍ରଶାନ୍ତ ଚାହିଁଲେ ଯେଉଁ ପ୍ରଚାର ପ୍ରସାର ବା ମାର୍କେଟିଂ ଜିନିଷଟା ଏଠି ପ୍ରଶାନ୍ତଙ୍କୁ ଟକ୍କର ଦେଲା ଭଳି ନା ଯେତେବେଳେ ଗାଥାନୀ ରେକର୍ଡସ୍ଙ୍କୁ ଦେଇଥିଲେ ଓଭରନାଇଟ୍ ଗାଥାନୀ ରେକର୍ଡସ୍ ବିକମ୍ ଫେମସ୍ ଇନ୍ ଓଡ଼ିଶା ବିରାଟ ବଡ଼ କମ୍ପାନୀ ବନିଗଲା ହେବନି କାହିଁକି ମୁଁ କହିଲି ସେଠି ସେମାନେ କ'ଣ କରୁଛନ୍ତି ଆମେ ବି କରିପାରିବା ହଁ କହିଲୁ ହେଇଗଲା ମୂଳ କଥା ହେଉଛି ଯେ ଏଇଟା ସିଏ କରିଦେଲା ଆମେ କରିପାରିବୁନି କଥା ଏକଥା ନୁହେଁ ମୂଳ କଥା ହେଉଛି ଯେ ଆମ ଭିତରେ ନିଜ ଭିତରେ ଆତ୍ମ ଆମ ନିଜର କନଫିଡେନ୍ସ କେତେ ଅଛି ଆମ କନଫିଡେନ୍ସ କେତେ ଅଛି ଏବଂ ଯେଉଁଠି ଆମେ ପହଞ୍ଚିବାକୁ ଚାହୁଁଛୁ ଆମର ବାଟଟା ଆମେ ନିଜେ ନିର୍ଦ୍ଧାରଣ କରୁଛୁ ସେଥିପାଇଁ ପହଞ୍ଚିଛି ଆଉ ଟିକେ ସାର୍ 60 ବର୍ଷ ପୁରିଗଲା 60 ବର୍ଷରୁ ଉର୍ଦ୍ଧ ସମୟ ହୋଇଗଲା ଯଦି ଦକ୍ଷିଣ ଭାରତ ହୋଇଥାନ୍ତା ବା ବଲିଉଡ୍ ହୋଇଥାନ୍ତା ଆପଣଙ୍କୁ ବହୁତ ଉତ୍ସବ ହୋଇଥାନ୍ତା ନିଶ୍ଚିତ ବହୁ କାର୍ଯ୍ୟକ୍ରମ ହୋଇଥାନ୍ତା 60 ବର୍ଷ ପୂର୍ତ୍ତି ଓଡ଼ିଶାରେ ହୁଏତ କରୋନା ସମୟ ଥିଲା ବା ଇଏ ହେଲା ନାହିଁ ଓଡ଼ିଶାରେ କେଉଁଠୁ କେଉଁଠି କଳାକାରକୁ ତା'ର ଯେତିକି କ'ଣ ଦରକାର ସେ ଉତ୍ସବ ଗୋଟେ ଦିନ ପାଇଁକି ସେଇଥିରେ ହୋ ହୋ ଧୋ ଧୋ କରିକିରି ହେ ହେ ପ୍ରଶାନନ୍ଦ ଭଳିଆ ଲୋକ ନାହାନ୍ତି ଯେ କହୁ ଯେମିତି ଆପଣ କହିଲେ ସେ ମୁଭି ମୋଗଲ ଆରେ ମୋଗଲ ଶବ୍ଦଟା ତ ମୋତେ ବ୍ୟସ୍ତ ଲାଗୁଛି କାହିଁକିନା ମୋଗଲ ଗୁଡ଼ାକ ଆମ ଶତ୍ରୁ ତ ମୁଁ ମୁଭି ମୋଗଲ ହେଲି ମାନେ ମୁଁ ଭାରତର ଶତ୍ରୁ ହେଲି ମୋତେ ସେ କଥା କହୁଥିଲେ ପ୍ରଶାନନ୍ଦ ହିସାବରେ ମୋତେ ବି ଗ୍ରହଣ କଲେ ମୁଁ ଠିକ୍ ଯେ ସେ କଥା ହେଉଛି ସେଇଦିନ ଗୋଟେ ଦିନ କରିକିରି ସବୁ ବିଭିନ୍ନ ନେତାମାନଙ୍କୁ ଡକେଇକି ବଡ଼ ବଡ଼ ଲୋକମାନଙ୍କୁ ଡକେଇକିରି ପ୍ରୋଜେକ୍ଟ କଲେ କ'ଣ ମୋ 60 ବର୍ଷର ପୂର୍ତ୍ତି ହେବ ନା ମୋତେ ମୁଁ ମରିଯିବାର 60 ବର୍ଷ ପର୍ଯ୍ୟନ୍ତ ମନେ ରଖିବାଟା ମୋତେ ବହୁତ ଜରୁରୀ ତ ସେ ହେଉଛି କଥା ଏ ଗୋଟେ ଫଙ୍କସନ୍ ଗୋଟେ ଇଏ 60 ବର୍ଷ କି ଗୋଟେ ଫାଉଣ୍ଡେସନ୍ କଲି ମୋ ନାଁରେ ଗୋଟେ ଆୱାର୍ଡ଼ ସବୁ ବର୍ଷ ଦିଆହେଉଛି ଆରେ ମୁଁ ଆୱାର୍ଡ଼କୁ ଦେଖିକି କ'ଣ ମନେ କରେ ମୋ ଫିଲ୍ମ ଦେଖ ନା 60 ବର୍ଷ ପରେ ବି ମୋ ଫିଲ୍ମ ଦେଖିକିରି ଯଦି କହିବ ଯେ ଆ କ'ଣ ଫିଲ୍ମ ବନେଇଥିଲେ ବୋଲି ଯେମିତି ଗୁରୁଦତ୍ତଙ୍କର କାଗଜ କେ ଫୁଲ ଦେଖିକି ଲୋକ କହୁଛନ୍ତି ୟୁ ନିଡ୍ ଦ୍ୟାଟ୍